ଯଦି କହିବା ଗୋଟିଏ ଆସିଷ୍ଟାଣ୍ଟ କଲେକ୍ଟରଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଏବେ ସାରା ସହର ପୁରା ଚର୍ଚ୍ଚାରେ ପାଲଟିଛି। କାହିଁକି ନା ଯଦି କହିବା 16 ତାରିଖ ଦିନ ସେ କାର୍ଯ୍ୟ ଯେତେବେଳେ ଅଫିସରୁ ଫେରିବା କଥା ଘର ତାଙ୍କ ଯେଉଁ ରାଜଗାମପୁର ବ୍ଲକର ରାମବାହାଲ ଅଞ୍ଚଳରେ ଥିଲା ଏବଂ ସେ ପ୍ରତ୍ୟେକ ଦିନ କାର୍ଯ୍ୟ ସାରି ଘରକୁ ଯାଇଥାନ୍ତି ଏବଂ 16 ତାରିଖ ଦିନ ସେ ଘରକୁ ଯାଇନଥିଲେ। ତାପରେ ସେ ତା ପରଦିନ ଆସିକି ତାଙ୍କ ପରିବାର ଲୋକେ ଏହି ଉଦିତ ନଗର ଥାନାରେ ମିସିଂ ରିପୋର୍ଟ ଦାୟର କରିଥିଲେ ଏବଂ ଯଦି କହିବା ଦାୟର ହୋଇସାରିଲା ପରେ 17 ତାରିଖ ଦିନ ଜାଣିବାକୁ ପାଇଥିଲେ କି ସେ ଏକ ହୋଟେଲରେ ରହିଥିଲେ ଏବଂ ତାଙ୍କୁ ଫୋନରେ ମଧ୍ୟ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଥିଲେ ପରିବାର ଲୋକ। ଯେହେତୁ କଣ୍ଟାକ୍ଟ ହୋଇପାରିନଥିଲା ସେ କେବଳ ମେସେଜ ମାଧ୍ୟମରେ ହିଁ କଥା ହେଉଥିଲେ। ତାଙ୍କର କୌଣସି ଜରୁରୀକାଳୀନ ମିଟିଂ ଅଛି ବୋଲି କହୁଥିଲେ ଏବଂ ତାଙ୍କୁ ପରିବାର ଲୋକଙ୍କୁ ସନ୍ଦେହ ହେବାରୁ ସେ ପୁଣି ସେଇ ହୋଟେଲକୁ ଯାଇଥିଲେ ଏବଂ ସେ ହୋଟେଲରେ ତାଙ୍କୁ ନେବା ପାଇଁ ବାଧ୍ୟ କରିଥିଲେ, ଘରକୁ ଯିବା ପାଇଁ ବାଧ୍ୟ କରିଥିଲେ, କିନ୍ତୁ ସେ ଯିବା ପାଇଁ ମନା କରିଦେଇଥିଲେ ଏବଂ ସେ ଡିପ୍ରେସନରେ ଥିବା ନେଇ ତାଙ୍କ ପରିବାର ଲୋକ କହିଥିଲେ କି ସେ ଡିପ୍ରେସନରେ ଅଛନ୍ତି। ଏବଂ ଡିପ୍ରେସନ କଥା ଯଦି କହିବା, ଡିପ୍ରେସନ କଥା କେବଳ ADM ଆଉ କଲେକ୍ଟର ହିଁ ଜାଣିଥିଲେ ଆଉ ପରିବାର ଲୋକ ଜାଣିନଥିଲେ, ସେଇଟା ସବୁଠୁ ବଡ଼ ସନ୍ଦେହ। ଏମିତି କ'ଣ ସେ ଡିପ୍ରେସନରେ ଥିଲେ କି କେବଳ ADM ଆଉ କଲେକ୍ଟର ହିଁ ଜାଣିଥିଲେ ଆଉ ପରିବାର ଲୋକ ଜାଣିପାରିନଥିଲେ। ତା ପରଦିନ ସନ୍ଧ୍ୟାବେଳେ ତାଙ୍କର ମୃତଦେହ ସନ୍ଦେହଜନକ ହିସାବରେ ଗୋଟେ ସେନ୍ସରୀ ପାର୍କ ନିକଟରେ ଥିବା ପୋଖରୀରୁ ମିଳିଥିଲା। ତ ନିହାତି ଭାବରେ ପରିବାର ଲୋକ ଅଭିଯୋଗ କରୁଛନ୍ତି କି ଏହା ଭିତରେ କୌଣସି ଉଚ୍ଚ ଅଧିକାରୀଙ୍କ ହାତ ଥିବା ନେଇ ବା ତାଙ୍କର ଯେଉଁ ହତ୍ୟା ପଛର ମାନେ ଯେଉଁ ରହସ୍ୟ ରହିଛି ଏପର୍ଯ୍ୟନ୍ତ ପୋଲିସ ମଧ୍ୟ ତାକୁ ଖୋଳତାଡ଼ କରୁଛି, କିନ୍ତୁ ତାଙ୍କର ଯେଉଁ ପ୍ରତିକ୍ରିୟା ମିଳିବା କଥା ସେ ପ୍ରତିକ୍ରିୟା ମିଳିପାରିନାହିଁ। ତ ଦେଖିବାକୁ ବାକି ରହିଲା କି ଏ ଯେଉଁ ଘଟଣା ରହିଛି କେମିତି ଚାପିବାକୁ ଚେଷ୍ଟା କରାଯାଉଛି, କାହିଁକି ନା ପୋଲିସ ଏବେ ପର୍ଯ୍ୟନ୍ତ ମୁହଁ ଖୋଲୁନି। ସେପଟେ ଯଦି କହିବା ପରିବାର ଲୋକ ଅଭିଯୋଗ କରୁଛନ୍ତି କି ଏହା ହେଉଛି ଗୋଟେ ହତ୍ୟା କରାଯାଇଛି, ତ ଏ ହତ୍ୟା ପଛରେ କିଏ ରହିଛି, କ'ଣ କାରଣ ରହିଛି, ତାହା ଦେଖିବାକୁ ବାକି ରହିଲା।